ଦେଖନ୍ତୁ ବନ୍ଧୁମାନେ, ଆପଣ ଭାବୁଥିବେ କ'ଣ ଏ ବେକାର ଗୁଡ଼ାକ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଫେସବୁକ୍ରେ ଛାଡ଼ୁଛନ୍ତି କହିକି। ଏଇଟା ବେକାର ନୁହଁ। ଏଇଟା ହେଲା ଗୋଟେ ପ୍ରାଇଜ୍ର ଚିଠି ଆସିଛି ମୋ ପାଖକୁ। ଏଇ ଚିଠିଟା ହେଲା ଏଇ ଆଡ୍ରେସ୍ରେ ମୁଁ ସେମାନଙ୍କୁ ଦେଇନି ଡାଇରେକ୍ଟ, କିନ୍ତୁ ଇନଡାଇରେକ୍ଟଲି ସେମାନେ କେମିତି ପାଇଲେ ଆମକୁ ବି ଜଣା ନାହିଁ। କିନ୍ତୁ ଆମେ ଯେତେବେଳେ ଯେକୌଣସି ଜିନିଷ ଅନଲାଇନ୍ କିମ୍ବା ଅଫଲାଇନ୍ରେ କିଣିଲା ବେଳକୁ ଏଇଗୁଡ଼ାକ ସେମାନେ କେମିତି ଆଡ୍ରେସ୍କୁ ଏତେ ଦିନ ଯାଏ ରଖିକି ଆମେ ସେଗୁଡ଼ାକ ଏତେ ଦିନ ମନେ ରଖୁନୁ, କିନ୍ତୁ ବହୁତ ଦିନ ଯାଏ ସେମାନେ ମନେ ରଖିଥାଉଛନ୍ତି। ଆମକୁ ସେଇଦିନ ଦିନେ ଆଉ ଆପଣ ଏମିତି ଏମିତି କିଣିଥିଲେ, ଆଉ ଏଇ ଜିନିଷରେ ଏଭଳିଆ ଆପଣଙ୍କର ଏଇଟା ହେଇଥିଲା ସେଇଟା ହେଇଥିଲା କେତେ କଥା କହିକି ଆପଣଙ୍କର ଏମିତି ହେଇକି କମ୍ପାନୀ ତରଫରୁ ଆପଣଙ୍କୁ ପୁରସ୍କାର ଗୋଟେ ହେଇଯାଇଛି। ଆପଣଙ୍କୁ ଏଇ ଯେଉଁ ସ୍କ୍ରାଚ୍ କରନ୍ତୁ, ସ୍କ୍ରାଚ୍ କଲା ପରେ ଦେଖନ୍ତୁ ସେକେଣ୍ଡ ପ୍ରାଇଜ୍ ଅଲ୍ଟୋ କହିକି ବାହାରିଛି। ଆଉ ଏଇଠି ଗାଡ଼ିର ଚିତ୍ର, ବାଇକ୍ର ଚିତ୍ର, ସବୁ ପ୍ରକାର ଚିତ୍ର ଦିଆହେଇଛି। ଆଉ ସେମିତି କରିକି ଲେଟର୍ ଏମାନେ ଆମକୁ ସେଇ ଆଡ୍ରେସ୍ରେ ଘରକୁ ପଠାଇଥିଲେ। ଆଉ ସେ ଲେଟର୍ରେ ଲେଖା ହେଇଛି ଆଉ କମ୍ପାନୀର ନାଁ, ଆଉ କ୍ଲିନିକ୍ ବା ରିସର୍ଚ୍ଚ ସେଣ୍ଟରର, ଏମିତି ହେଇକି 3 ପ୍ରକାରର ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଇଏରେ ଅଛି। ଆଉ ଏଇରେ ସ୍କ୍ରାଚ୍ କାର୍ଡ଼ ପ୍ରାଇଜ୍ରେ ମଝିଟା ଅଲ୍ଟୋ ପ୍ରାଇଜ୍ ବାହାରିଛି। କିନ୍ତୁ ଏଇମାନଙ୍କ ଠାରୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏଇମାନେ ଏପରି ଲୋକମାନଙ୍କଠୁ ବହୁତ ଠକିକି, ମାନେ ଆମ ଦେଶରେ ଏତେ ଲୋକଙ୍କୁ ଠକିକି, ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କୁ ଠକିକି ଏମାନେ ପଇସା ଏମିତି ନେଉଛନ୍ତି ଲୋକଙ୍କର। ଫାଷ୍ଟ ଟ୍ୟାକ୍ସ ପେ କରିବେ, ଇଏ କରିବେ କହିକି। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଅନ୍ୟ ଲୋକଙ୍କୁ ବୁଝାନ୍ତୁ, ସେମାନେ ଜାଣନ୍ତୁ, ଶିଖନ୍ତୁ କିଛି। ଆଉ ଏପରି ବିଭିନ୍ନ ପ୍ରକାର ଠକ, ଆଉ ଅନଲାଇନ୍ ଠକ ହେଉ କି ଅଫଲାଇନ୍ ଠକ ହେଉ, ସେମାନଙ୍କ ଫ୍ରଡ଼ରୁ ବଞ୍ଚନ୍ତୁ। ଆଉ ଏଭଳିଆ କାହାର ଅସୁବିଧାରେ ନ ପଡ଼ନ୍ତୁ। ଆଉ ଠିକ୍ ବାଟରେ ନିଜର ପଇସା ରହୁ, ଆଉ ଅସୁବିଧାରେ ନ ପଡ଼ନ୍ତୁ। ସେଥିପାଇଁ ଧନ୍ୟବାଦ ଏ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।